ସଫଳତା ଗୋଟେ ଦିନରେ ମିଳେ ନାହିଁ, ଗୋଟିଏ ଦିନ ନିଶ୍ଚୟ ମିଳିବ। ସମସ୍ତେ ଚାହାନ୍ତି ନିଜ ଜୀବନରେ ସଫଳ ହେବା ପାଇଁ, ନିଜ ଗୋଲକୁ ଆଚିଭ୍ କରିବା ପାଇଁ। କିନ୍ତୁ ଏମିତି ହୁଏ, ସେମାନେ ତାଙ୍କର ଗୋଲ ଆଚିଭ୍ କରିପାରନ୍ତି ନାହିଁ ବା ତାଙ୍କୁ ଜଣା ନଥାଏ ଗୋଲ କେମିତି ଆଚିଭ୍ କରାଯାଇପାରିବ, ସଫଳତା କେମିତି ପାଇପାରିବେ। ନିଜ ଜୀବନରେ ସଫଳ ହେବା ପାଇଁ ଏହି 5ଟି ଜିନିଷ ନିଜ ଡେଲି ଲାଇଫରେ ନିଶ୍ଚିତ କରନ୍ତୁ। 5 things for your success. 5ଟି ଜିନିଷ ଆପଣମାନଙ୍କର ସକ୍ସେସ୍ ପାଇଁ। ପ୍ରଥମଟି କଠିନ ପରିଶ୍ରମ, ହାର୍ଡୱାର୍କ। ସଫଳତାକୁ ପ୍ରଥମ ଜିନିଷ ଦରକାର କଠିନ ପରିଶ୍ରମ। ପରିଶ୍ରମ କେବେ ବୃଥା ଯାଏ ନାହିଁ। ଆପଣ ଯେଉଁ କାମ ପାଇଁ ଯେତେ ପରିଶ୍ରମ କରିଥିବେ, ଆପଣଙ୍କୁ ସେତିକ ରେଜଲ୍ଟ ନିଶ୍ଚିତ ମିଳିବ। ଏଥିପାଇଁ ଆପଣଙ୍କୁ କିଛି ସମୟ ଲାଗିପାରେ, ଆପଣଙ୍କୁ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡ଼ିବ। ପରିଶ୍ରମ ତାର ରଙ୍ଗ ନିଶ୍ଚିତ ଦେଖାଇବ। ତ ଯେତେ ପରିଶ୍ରମ କରିପାରିବେ ସେତେ ପରିଶ୍ରମ କରନ୍ତୁ, ଆପଣଙ୍କର 100% ଦିଅନ୍ତୁ। ଆପଣଙ୍କୁ ଆପଣଙ୍କର ଗୋଲ ଖାଲି ଗୋଲ ହିଁ ଦେଖାଯିବା ଦରକାର, ଆଉ ଆପଣଙ୍କୁ କିଛି ଦେଖାଯିବା ଦରକାର ନାହିଁ, ଯଦି ଆପଣ ଆପଣଙ୍କ ଜୀବନରେ ସଫଳତା ପାଇବା ପାଇଁ ଚାହୁଁଛନ୍ତି। ଦ୍ୱିତୀୟଟି, ଖରାପ ଅଭ୍ୟାସ ଛାଡ଼ନ୍ତୁ। ଯଦି ଭଲ ଜିନିଷ ଦରକାର, ତାହେଲେ ଖରାପ ଜିନିଷକୁ ନିଶ୍ଚିତ ଛାଡ଼ିବାକୁ ପଡ଼ିବ। ଯଦି ଭଲ ଅଭ୍ୟାସ ଆଡ଼କୁ ଯିବାକୁ ଚାହୁଁଛନ୍ତି, ତାହେଲେ ଖରାପ ଅଭ୍ୟାସକୁ ଛାଡ଼ିବାକୁ ପଡ଼ିବ। ସେଥିପାଇଁ ସକ୍ସେସ୍ ହେବା ପାଇଁ ଆପଣଙ୍କର ଖରାପ ଅଭ୍ୟାସ ଛାଡ଼ିବାକୁ ପଡ଼ିବ ହିଁ ପଡ଼ିବ। ଖରାପ ଅଭ୍ୟାସ କ'ଣ? ଆପଣ କହିବେ ଖରାପ ଅଭ୍ୟାସ କ'ଣ? ଯେଉଁ ଅଭ୍ୟାସଟି ଆପଣଙ୍କ ସକ୍ସେସରେ ବାଧା କରୁଛି ବା ବାଧା ଦେଉଛି ବା ଆପଣଙ୍କୁ ଡିଷ୍ଟର୍ବ କରୁଛି, ସେଇ ଜିନିଷଟି ହେଉଛି ଖରାପ ଅଭ୍ୟାସ। ଆପଣଙ୍କର ବହୁତ ଗୁଡ଼ିଏ ଖରାପ ଅଭ୍ୟାସ ଥାଇପାରେ। ଆପଣ ଆପଣଙ୍କ ଡେଫିନେସନରେ ଆପଣ କହିପାରିବେ ଆପଣଙ୍କ ପାଇଁ କେଉଁଟା ଖରାପ। ସେ ଖରାପ ଅଭ୍ୟାସକୁ ଆପଣ ଛାଡ଼ିଲେ ଆପଣ ସକ୍ସେସ୍ ଆଡ଼କୁ ଗତି କରିପାରିବେ, ସକ୍ସେସ୍ ହେଇପାରିବେ ଆପଣଙ୍କ ଲାଇଫରେ। ତୃତୀୟଟି, ଡେୟାର ଟୁ ଟେକ୍ ରିସ୍କ। Risk ନେବା ପାଇଁ ହିମ୍ମତ ରଖିବା ଦରକାର। ସଫଳତା ପାଇବା ପାଇଁ ଖାଲି ପରିଶ୍ରମ କଲେ ଚଳିବ ନାହିଁ। ବହୁତ ସମୟରେ ଆମେ ପରିଶ୍ରମ କରୁ, କିନ୍ତୁ ଠିକ୍ ରାସ୍ତାରେ ପରିଶ୍ରମ କରିବାକୁ ଡର ଲାଗେ, କାରଣ ରିସ୍କ, ଆମେ ଫେଲ୍ ହୋଇଯାଇପାରନ୍ତି, ଯେଉଁ ଜିନିଷ କରୁଛନ୍ତି ସେଥିରେ ହାରି ଯାଇପାରନ୍ତି। ଯଦି ଜୀବନରେ ରିସ୍କ ନ ନେବା, ତେବେ କରିବେ କ'ଣ? ଯଦି ଆପଣଙ୍କୁ ସକ୍ସେସ୍ ହେବାର ଅଛି, ତ ରିସ୍କ ନେବାକୁ ହିଁ ପଡ଼ିବ। ସାହସର ସହିତ ଫେଲିୟରକୁ ସାମ୍ନା କରିବାକୁ ପଡ଼ିବ, ସାହସର ସହିତ, ଧୈର୍ଯ୍ୟର ସହିତ, ହିମ୍ମତର ସହିତ ରିଜେକ୍ଟକୁ ଫେସ୍ କରିବାକୁ ପଡ଼ିବ ଆପଣଙ୍କୁ। ତାହେଲେ ଯାଇ ଆପଣ ଆପଣଙ୍କ ଜୀବନରେ ସକ୍ସେସ୍ ହେଇପାରିବେ। ଚତୁର୍ଥଟି, ନିଜ ଉପରେ ନିଜେ ବିଶ୍ୱାସ ରଖନ୍ତୁ। Believe in your self. ସଂସାରରେ କେହି ଆପଣଙ୍କ ଉପରେ ବିଶ୍ୱାସ ନ ରଖିଲେ ମଧ୍ୟ ଆପଣ ଆପଣଙ୍କ ଉପରେ ନିଜେ ବିଶ୍ୱାସ ରଖନ୍ତୁ। ନା ଆପଣ ହାରିବେ, ନା ହାର ମାନିବେ। ଆପଣ ଆପଣଙ୍କ ଉପରେ ନିଜେ ବିଶ୍ୱାସ ରଖିଲେ, ସକ୍ସେସ୍ ହେବାର ଅଛି ତ ନିଜ ଉପରେ ନିଜେ ବିଶ୍ୱାସ ରଖନ୍ତୁ। ଯଦି ଥରେ, 2ଥର, 3ଥର, 10ଥର ଆପଣ ଫେଲ୍ ହୁଅନ୍ତି ବି, ସେଇ କାମକୁ ପୁଣି ଆଉ ଥରେ ରିପିଟ୍ କରନ୍ତୁ। ଆପଣ ଧୈର୍ଯ୍ୟର ସହିତ, ବିଶ୍ୱାସର ସହିତ ପୁଣି ରିପିଟ୍ କରନ୍ତୁ। ଆପଣ ପୁଣି ସେଇ କାମକୁ 100% ଦେଇକି ଆପଣ କରନ୍ତୁ। ଯଦି ଆପଣ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ବନାଉଛନ୍ତି, ୟୁଟ୍ୟୁବ୍ ଭିଡ଼ିଓରେ ମଧ୍ୟ ଆପଣ 100% ଦିଅନ୍ତୁ। ଆପଣଙ୍କର ଭ୍ୟୁ ନିଶ୍ଚିତ ଆସିବ। ଆଜି ନହେଲେ କାଲି ଆସିବ, 10 ଦିନ ପରେ ଆସିବ, 15 ଦିନ ପରେ ଆସିବ, କିନ୍ତୁ ଆସିବ ନିଶ୍ଚିତ। ଆପଣମାନେ ଦେଖିଥିବେ, ଯେତେବେଳେ ଗୋଟେ ପକ୍ଷୀ ଗଛ କଟା ଯାଉଥାଏ, ତା ଡାଳରେ ବସିଥାଏ। ତାକୁ ଡର ନଥାଏ ଗଛ କାଟିଦେଲେ ଗଡ଼ି ପଡ଼ିବ କି ଗଛ ଡାଳ ଭାଙ୍ଗିଯିବ। ତାକୁ କୌଣସି ପ୍ରକାର ଡର ନଥାଏ। ତାର ବିଶ୍ୱାସ ଅଛି ତାର ଡେଣା ଉପରେ ବା ତାର ପକ୍ଷୀ ଉପରେ ସେ ଉଡ଼ିକି ଯାଇପାରିବ। ପଞ୍ଚମରେ ପେସେନ୍ସ ବା ଧୈର୍ଯ୍ୟ। ସଫଳତା ପାଇବା ପାଇଁ ଧୈର୍ଯ୍ୟ ରହିବା ଦରକାର। ଗୋଲ ନିଶ୍ଚିତ ମିଳିବ। ଆପଣ ଆପଣଙ୍କ ଗୋଲକୁ ଆଚିଭ୍ କରନ୍ତି ଏବଂ ସକ୍ସେସ୍ ବି ହୁଅନ୍ତି, କିନ୍ତୁ ସେଥିପାଇଁ ଆପଣଙ୍କୁ ଧୈର୍ଯ୍ୟ ଦରକାର, କାରଣ ଜୀବନ ଆମ ହିସାବରେ ଚାଲେ ନାହିଁ। ସଂସାରର ଗୋଟିଏ ନିୟମ ଅଛି। କେବେ କେବେ ସଂସାରର ନିୟମ ଆମ ପ୍ଲାନ୍ ଉପରେ ଭାରି ପଡ଼ିଯାଏ, ତ ସେତେବେଳେ ଆମ ପ୍ଲାନ୍ ଫେଲ୍ ମାରିଯାଏ। ଆମକୁ ସେଟାକୁ ସହିବାକୁ ପଡ଼ିବ, ତାକୁ ସାମ୍ନା କରିବାକୁ ପଡ଼ିବ। ତାକୁ ଧୈର୍ଯ୍ୟର ସହ ଆମେ ତାକୁ ଫେସ୍ କରିବା ଦରକାର।